तुमको थरे कहले कौन तुम बुझी पार जैस्मिन तुमको कहली ना मु तुम मुह भी देखा चाहूनी एते कहिला परे भी तुम्हें बारंबार मो सामना को कहीं चली आस कौन सब कर स्त्री दिव्य आ गोटे स्त्री हिसाब से मु तो खाली मो कर्तव्य कर तमें बाहर आसीच थकी जा तुम जूस नहीं आसी प्लीज एटा पी दियो ए नाटक बंद कर जैस्मिन तुमर जदि ड्रामा करबा को एते सब तले आउ गोडी जाई की करो हेले मो रूम रु बाहर बाहर मो रूम रु मते जूस पुस किछि दरकार नै जाओ मो रूम रु बाहर जाओ जाओ डू प्लीज दिपियो तमे इमते रागो नै ए जूस टा पी दियो एटा मिक्स फ्रूट जूस जोटा की तमो हेल्थ पै बहुत भलो आउ गोटे कथा दिपियो एटा मोर भी रूम तमे ओ मो स्वामी स्त्री से ए रूम रे हम दी जन कर अधिकार अछि आ हां दिव्य मु त चाहू छी जेबे हम पिला जन्म हव से भी ए रूम रे ही रहिबो कोन कहो जा भला हव ना अरे व्यस्तवर किछ नै मैडम जहा भाबितिले से यही हेइ छी से मा होबा को जाउछन गोटे डॉक्टर कहि देबे बोली तमो कथा सत हेइ जीवनी जैस्मिन तमे प्रेग्नेंट न हो एटा केवल तमर गोटे छळ ना तमे कपड़े छिलो अच्छा सब बेले रहिबो तमे जेते कहले किबा जेते बहाना कले भी सतटा कोन मु ही जानी छी आ सेटा होची मोर तमो स किछि भी संपर्क नै मु सब बेले सत सहित रही छी आ आगु को भी रहिबी मु त किछि भी बुझी पाउनी तमो को कोन कहिबी तमे मेडिकल साइंस ऊपर भी अविश्वास करछ अरे एते एजुकेटेड है तमे जदि इमिति कथावार्ता करिवो ताले मु कोन कहिबी दिव्य से सबू छाड़ ना निय ये जूसटा पी दियो निय अच्छा तमे कुआडे जाइथिलो दिव्य हटा तिमते घरु बाहर की कुआडे चली जाइथिलो प्लीज दिव्य कुहा ना मते कहिबनी कुहा दिव्य तमे तमरो सब कथा मो सह शेयर करिबनी जदि ओ कहा सह शेयर करिबो जानि छते पियो मुना गोटे कथा भाबुथिली आमे दि जणे मिसी के जदि दृष्टिंकर आखि ऑपरेशन ता करि दियंते ताले केमिति होंता से आग भली पूणी थरे सब किछि देखि पारंते आ हमर स्वामी स्त्री को हाथरो गोटे पुण्य काम भी हेइ जांता तुम केयर तुम पाखे रख जैस्मिन दृष्टि चिंता करने तुम कि दरकार नहीं अच्छी तुम्हें मो रूम रु बाहर सेमती रे भी मुझे बहुत टेनसन अच्छी जदि तुम्हें नजर ठका दे तुमको मो रूम रु बाहर करदेवि ना दिव्य गोटे प्रेगनेंट स्त्री को धक्का देव एम ठीक कथा नुह तुम मुहर एम राग जमा भी मानुनी मत दृष्टि कथा भाविला बेलू बहुत दुख लगुच दिव्य से विचारीटार तो किसी भी दोष ना सीए प्रथम तुम स्त्री हेले हाँ दृष्टिशक्ति ना थे भाविल दिव्य जिते बड़े दृष्टि आखि ठीक होपर सी मत सिंदूर पिंधि थवर देखे तुम सह गोटे घरे गोटे छात तले रोथवर देखे सीए सबू के सही पारे दिव्य गोटे स्त्री तो स्वामी को केवे भी दिभाग हाबक दे पार ए दुख सही नपारी दृष्टि निजे निजे तुमको डिवोर्स देदेवे तुमको मागिबा को दरकार भी पड़ेनि आपर सब प्रॉब्लम सॉल्व हो जाव तुमसह गोटे घरे गोटे छात तले रोथवर देखे सीए सब के सही पारे गोटे स्त्री स्वामी को केबे भी दिभाग हाबक दे पार ए दुख सही नपारी दृष्टि निजे निजे तुमको डिवोर्स देदेव तुमको मागिबा को दरकार भी पड़े आपर सब प्रॉब्लम सॉल्व हो जाव
ଘରେ ଥିଲା ପର୍ଯ୍ୟନ୍ତ ଦୃଷ୍ଟିର କ୍ଷତି କରିବା ତ ଦୂରର କଥା, ତାକୁ କେହି ଛୁଇଁ ବି ପାରିବେ। ଦୃଷ୍ଟି ମୋ ଝିଅ, ମୁଁ ତାକୁ ରକ୍ଷା କରିବି। ଦୃଷ୍ଟି ଦୃଷ୍ଟି ଏ ମା ଦୃଷ୍ଟି ଏ ମା ଦୃଷ୍ଟି ଉଠୁ ମା ଉଠୁ ମା ଉଠୁ ମା ଉଠୁ ଉଠୁ ଦୃଷ୍ଟି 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 ଏ ମା ଦୃଷ୍ଟି ଏ ମା ଦୃଷ୍ଟି ଉଠୁ ମା ଉଠୁ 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 जोर रे कहीं पार्टी करूल रात दृष्टि रूम भितर को किए आसे कौन कारण थी। हाँ भाई मुझे रात मझे पा पीवा को उठी मत लगला गार्डन पाखे किए जहां अच्छे मु भाविली कुकुर कि बिले भाई सी आ चोर फोर नुहत तो टीकू आमको बाहर को जाए देखा पड़ो आ गार्डन पछटा भी खोजा को पड़ो जदि आम घर को किए पशा चेस्टा कर शीघ्र एटू जापर चल पिको जल्दी चल। हाँ भाई नहीं सांग कि हमें व्यस्त हमें चल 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 शीघ्र चल शीघ्र चल दृष्टि आज तुमको एकुटिया शोबा किसी दरकार नहीं एवं तुम मो रूम शोब कहीं आज जहाँ भी है मुझे रिस्क नाक चाहूनी तमें रे निश्चिंत ही शोबे ना दिव्य बाबू आप व्यस्त हूँ मो घर शोपर नहीं दृष्टि मो कथा टे बुझे चेष्टा कर मानुची मामू कहले लोकटा चोर ही थी कि मत लगुच
ସେ ଲୋକ ନିଶ୍ଚୟ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଏଠିକି ଆସିଥିଲା। ଜାଣିଛ ଦୃଷ୍ଟି, ଆଜି ତମକୁ ବଞ୍ଚାଇବା ପାଇଁ ମା ଆସିଥିଲେ। ହଁ ଦୃଷ୍ଟି, ସେ ନିଜେ ତମକୁ ବଞ୍ଚାଇବା ପାଇଁ ଆସିଥିଲେ। दृष्टि से कथा तो मते जाना नहीं, मु तुम उपर आउसी विपद आसपा देवी से तुम सब मो रूम किंतु दिव्या बाबू असुविधा हम ना दृष्टि मोर किसी भी असुविधा हबनी आते चिंता करने बंद कर। अच्छा हो तुम गोटे कम कर, तमें खट उपर सोई पड़ो, मु तळे सोई पड़ी नै। नै नै आपण तळे सोंतुनी, सेमिति रे भी आपण कर तळे सोईबार अभ्यास नै। आपण तळे सोईले आपण को ठंडा धरि दबो। आपण आराम रे खट रे सोंतु, मु मो घर को चली जाऊ छी। ता छडा से लोक आज आउ ए घर को आसीबा पे साहस करिवनी। व्यस्त होनी दिव्या, व्यस्त होनी दिव्या। दृष्टि कसा मु सोई जिवि, मु सोई जिवि। जस्मिन तुमको ये आसपा किए कहला? देख आम कि पर्सनल कथ हो मझे तुम कि न कहटा भल तमें व्यस्त हुआनी जस्मिन, मु मो घर एकुटिया सोईजी तुमको मो सह रहा कि दरकार ना। शुणिल तो ये आ कि न कही चली जाओ तुम रूम को। हेले दिव्य मु तो दृष्टि को भले पई कहूतिले। प्लीज जस्मिन तमरे डिकार भलो चिंता करबा दरकार नै, सेति पई घरे अन्य लोक माने अछंती। दिव्य देखो जस्मिन तमे दया करी कथा आगु को बढाओनी, नहले अजथारे पूणी थरे हमर घरे सीन क्रिएट हेइ जिवो। जाओ निजो रूम रे जाकी सोई पड़ो। जाओ जाओ जाओ। देखो दृष्टि मैं किसी भी शुणा को चाहूनी, मु तुमको जहा कह तुम से तुम एवं मो रूम रे आस। किसी चाहे ना तो बिना किसी जाने
दृष्टि कौन है? शिट, तुमको एकुटिया परिवार काटिया पे किए कहीं देखो कौन है? छाड़ तुमको किसी कर दरकार नहीं पर काटिदेवि छाड़ दिव्य बाबू आपण द्वारा ये सब काम हो पारे ता छा आपण तो यह सब कम आगे केमें दृष्टि बस थे तुम आखिर ऑपरेशन हो जाए तुम निजे मत ये सब कम शिखेद और देख मुझे कम शिखिगले तुमको भी अधिक परिश्रम करने को पड़े दि छुईटा मत दि तुम एक पर काटवनी मु भी तुमको टे सा कर ना पुणी थे तुम हाथ में बाजि तुम दिजण ये भल पाइबा अधिक दिन रही दिव्य तु जिते चेष्टा कले भी दृष्टि को निज पाखे केवे भी रखिपार दृष्टि निज आखिरे देखा तो दूर कथा Thank you.
दिव्या बाबू मु देखि पारुनि सत हेले मते एमते लागुछि आपण ए जगा को बहुत सुंदर भाबरे सजे दे छथि। हाँ दृष्टि तमे ठीक हो छ ओ एबे आमे खुला आकाश तळे अछु आ मते लागुछि तमे भी बोधे एको अनुभव करि पारि आसो। जो भी चिंता थिला, से सब दूर ही गला। मते बस तुम उठरे टिके हस देखि पारु थिला, सेति पे मु ए सब करूछि।
ମୋତେ ଏଠୁ ଜଲ୍ଦି ଚାଲିଯିବା ଦରକାର। ଦୀପ ଦେଖିଦେଲେ ବହୁତ ଅସୁବିଧା ହେଇଯିବ। ହଁ ମା, ତମେ ଠିକ କଥା କହୁଛ। ଏସବୁ ମୋରି ଭୁଲ ପାଇଁ ହେଇଛି। ମୋତେ ଦୃଷ୍ଟିଙ୍କୁ ଏକୁଟିଆ ଛାଡ଼ିକି ଯିବାର ନଥିଲା। ଆଇ ଏମ୍ ସରି, ମୋତେ କ୍ଷମା କରିଦେବ। ଆଉ କେବେ ବି ଏମିତି ଭୁଲ ହବନି। ଚାଲ ଦୃଷ୍ଟି, ଆମେ ତଳକୁ ଯିବା। ଦୃଷ୍ଟି, ଏଥର ବି ତୋ ଭାଗ୍ୟ ଭଲ ଥିଲା। ବାସ୍ 2 ସେକେଣ୍ଡ ଲେଟ୍ ହେଇଗଲା, ନହେଲେ ଆଜି ତୋ ଖେଳ ସବୁଦିନ ପାଇଁ ଶେଷ ହେଇଯାଇଥାନ୍ତା। କିନ୍ତୁ ଯାହା ବି ହେଇଯାଉ ପଛେ, ମୁଁ ତତେ ଦିବ୍ୟ ଜୀବନରୁ ଯେମିତି ହେଲେ ଦୂରେଇକି ରହିବି। ବ୍ୟସ୍ତ ହେବାର କ'ଣ ଅଛି? ଦେଖ, ଡକ୍ଟର ପଟ୍ଟନାୟକ ହେଉଛନ୍ତି ବହୁତ ବଡ଼ ଡକ୍ଟର। ସେ ବିଦେଶ ଯାଇ ଲୋକମାନଙ୍କ ଅପରେସନ୍ କରନ୍ତି, ଆଉ ସେଇଥିପାଇଁ ମୋର ପୁରା ଭରସା ଅଛି ଯେ ସେ ତମକୁ ପୁରା ଭଲ କରିଦେବେ। ତା ଛଡ଼ା ମୁଁ ତ ସବୁବେଳେ ତମ ସହ ଅଛି, ତାହେଲେ ତମେ ଏତେ ଚିନ୍ତା କ'ଣ ପାଇଁ କରୁଛ? ହଁ ଦିବ୍ୟ ବାବୁ, ମୋତେ ଏଇସବୁ କଥା ତ ଜଣା ଅଛି, ତଥାପି କାହିଁ କେଜାଣି ମୋତେ ଭାରି ଡର ଲାଗୁଛି। ମୋତେ ଏମିତି ଲାଗୁଛି ଯେମିତି କିଛି ଗୋଟେ ଖରାପ ହବାକୁ ଯାଉଛି। ନାଇଁ ଦୃଷ୍ଟି, ତମେ ଜମା ଡରନି, କିଛି ଅସୁବିଧା ହବନି। ସେମିତି ଦେଖିବାକୁ ଗଲେ ସବୁବେଳେ ତମେ ହିଁ ମୋତେ ସାହସ ଦିଅ, ହେଲେ ଆଜି ଯଦି ତମେ ଏମିତି ଡରିଲା ପରି କଥା କହିବ ତାହେଲେ ମୁଁ କ'ଣ କରିବି? ମୁଁ ଏବେ ଆପଣଙ୍କୁ କେମିତି ବୁଝେଇବି? ଦେଖନ୍ତୁ, କାଲି ରାତି ଯାହା ସବୁ ହେଲା ସେ କଥା ମୋ ମୁଣ୍ଡରୁ ଜମା ବି ବାହାରୁନି। ଆଉ ଆପଣ ତ କହୁଛନ୍ତି ଯେ ସେ ଲୋକର ଖବର ବି ଏପର୍ଯ୍ୟନ୍ତ ମିଳିନି। ସେ କିଏ ଥିଲା, ଏଠିକି କ'ଣ ପାଇଁ ଆସିଥିଲା, ସେ କଥା ବି ଆମକୁ ଜଣାନି। ସେଇଥିପାଇଁ ଏସବୁ କଥା ମୋ ମୁଣ୍ଡରୁ ଜମାରୁ ବାହାରୁନି। ଏମିତିକି ଆଗକୁ କିଛି ଅମଙ୍ଗଳ ହବାର ଅଛି ନା ନାହିଁ ସେଇଟା ବି ମୁଁ ଦେଖିପାରୁନି। ଆଉ ରହିଲା ଜାସ୍ମିନଙ୍କ କଥା, ଡାକ୍ତର ବାବୁ ତ କହିଲେ ଯେ ସେ ସତରେ ମା ହବାକୁ ଯାଉଛନ୍ତି। ଏବେ ଆମେ ତାଙ୍କର ମିଛ ସମସ୍ତଙ୍କ ସାମ୍ନାକୁ କେମିତି ଆଣିବା? ଏବେ ଆପଣ ହିଁ କୁହନ୍ତୁ, ଆପଣଙ୍କ ମୁଣ୍ଡ ଉପରେ ଏତେ ବଡ଼ ଦୋଷ ଲଦା ହେଇଛି ବୋଲି ଜାଣିଲା ପରେ ବି ମୁଁ ଶାନ୍ତିରେ କେମିତି ରହିପାରିବି? ତମେ ବ୍ୟସ୍ତ ହୁଅନି ଦୃଷ୍ଟି, ଆଗ ତମ ଆଖି ଭଲ ହବାକୁ ଦିଅ, ତାପରେ ଆମେ ଦୁଇ ଜଣ ମିଶିକି ପ୍ରମାଣ କରିଦେବା ଯେ ଜାସ୍ମିନ ମିଛ କହୁଛନ୍ତି। ଆଉ ଯଦି ଜାସ୍ମିନ ସତରେ ପ୍ରେଗନେଣ୍ଟ ଅଛନ୍ତି ତାହେଲେ ଆମେ ସେ ପିଲାର DNA ଟେଷ୍ଟ କରାଇବା, ତାପରେ ସେ ମୋ ପିଲାର ମା ନୁହଁ ବରଂ ଆଉ କାହା ପିଲାର ମା ହବାକୁ ଯାଉଛନ୍ତି ବୋଲି ସାବ୍ୟସ୍ତ ହେଇଯିବ। ହେଲେ ୟା ଆଗରୁ ତମ ଆଖି ଭଲ ହବା ଦରକାର, କାହିଁକି ନା ତମେ ହିଁ ମୋତେ ସବୁ ବିପଦରୁ ରକ୍ଷା କର। ଯଦି ତମେ ଦେଖିବନି ତାହେଲେ ଏ କାମଟା କେମିତି ହବ? ଆଉ ଶେଷରେ ଏ ଦୋଷ ବି ମୋ ମୁଣ୍ଡରୁ ବାହାରି ପାରିବନି। ତୁ ତ ଲୋକକୁ କହିଦେ ସେ ରେଡି ହେଇକି ରହିବ, ମୁଁ ଆଉ ସମୟ ନଷ୍ଟ କରିବାକୁ ଚାହେଁନି। ଦୃଷ୍ଟିର ଆଖି ଯେମିତି କେବେ ବି ଭଲ ନ ହବା ଦରକାର। ତୁ ସେଥିପାଇଁ ଜମା ବ୍ୟସ୍ତ ନା ବାପା, ସେମାନଙ୍କୁ ଅଲରେଡି ମୁଁ କହିସାରିଛି ସେମାନେ ରେଡି ଥିବେ, ଧ୍ୟାନଟା କ'ଣ କହନା, ତୁ କହିଦେ ତାପରେ ସବୁ କାମ ହେଇଯିବ। ପ୍ରଥମ କଥା ହେଲା, ଦୃଷ୍ଟି କାଲି ଘରୁ ତ ବାହାରିବ କିନ୍ତୁ ଘରକୁ ପୁଣି ଥରେ ଫେରିବନି। ସେ ଯେମିତି ପୁଣି ଥରେ ନିଜ ଆଖିରେ ଏ ଦୁନିଆ ନ ଦେଖିବା ଦରକାର। ଏବେ ମୁଁ ଯାହା କହୁଛି ସେ କଥା ଧ୍ୟାନ ଦେଇ ଶୁଣ, କାଲି ଏଥିରେ ତ ଦିବ୍ୟ ଜୀବନ ଚାଲିଯିବ ତ ଚାଲିଛ, ମୁଁ ତ ସେଇଆ ହିଁ ଚାହେଁ। ଦି ଜଣ ଯାକ ଏକା ସହିତ ମୋ ରାସ୍ତାରୁ ସଫା ହେଇଗଲେ
ମୋର ସବୁ ଟେନସନ୍ ଦୂର ହେଇଯିବ ଆଉ ଏ ସମ୍ପତ୍ତି ମୋ ନାଁରେ ହେଇଯିବ। ତେଣୁ ମୁଁ ଯାହା କହୁଛି ତୁ ମୋ ଅନୁସାରେ କାମ କରିଚାଲ, ସେଥିରେ ଯାହାର ଜୀବନ ଯିବା କଥା ଯାଉ, ମୋର କିଛି ବି ଚାଏସ୍ ନାହିଁ। ମୋ କାମ କିନ୍ତୁ ହେଇଯିବା ଦରକାର। ଏପଟେ ଘରେ ମୁଁ ଚାଷ ଜେଜେମା ଭାଇ ମୋ ଫୋନ ଉଠେଇକି କଥା ହେଲେ, ତାପରେ ଗୋଟେ କେମିତି ଶବ୍ଦ ହେଲା, ଭାଇ ଚିତ୍କାର କରିକି ସାଙ୍ଗଙ୍କୁ ଡାକିଲେ, ତାପରେ ଫୋନ କଟିଗଲା। ବ୍ୟସ୍ତ ହୁଅନି, ମୁଁ ଆଉ ଥରେ ଫୋନ କରୁଛି। ଜେଜେମା ଭାଇଙ୍କର ଫୋନ ଲାଗୁନି। ସୁନନ୍ଦା ମୁଁ ତ କଥା କିଛି ବୁଝିପାରୁନି, ତୁ କି ଶବ୍ଦ ଶୁଣିଲୁ? ଖୁଡ଼ି, ମୁଁ ସେ ଶବ୍ଦ ବିଷୟରେ ଠିକସେ କିଛି କହିପାରୁନି, କିନ୍ତୁ ହଁ ମତେ ଲାଗିଲା କାହା ସହିତ କାହାର ଗୋଟେ ଜୋରେ ଧକ୍କା ହେଲା। ଧକ୍କା ହେବାର ଶବ୍ଦ, ତା ମାନେ କାମଟା ହେଇଯାଇଛି। ଦିବ୍ୟ ଆଉ ଦୃଷ୍ଟି ଦି ଜଣଙ୍କର ଖେଳ ଶେଷ। ହେଲେ ବିକି ଏପର୍ଯ୍ୟନ୍ତ ମତେ କଲ୍ କାହିଁକି କରେନି? ସେ କଣ କରୁଛି ଏପର୍ଯ୍ୟନ୍ତ? ହେ ମା ଦକ୍ଷିଣ କାଳୀ, ମୋ ଛୁଆ ଦିନଟାକୁ ଉଦ୍ଧାର କର ମା। କାହାର ଯେମିତି କିଛି ଅନିଷ୍ଟ ନ ହଉ, ମୋ ଛୁଆ ଦିଟା ତତେ ଲାଗିଲେ ମା, ତାଙ୍କୁ ଟିକେ ସାହ, ସେମାନେ ଯେମିତି କୌଣସି ବିପଦରେ ନ ପଡନ୍ତୁ। ଆରେ ଏଠି ଠିଆ ହେଲେ କଣ ହେବ? କେହି ଜଣେ ଯାଅ, ଆମ୍ବୁଲାନ୍ସକୁ ଫୋନ କର। ଆରେ ଏଇଟା ଆକ୍ସିଡେଣ୍ଟ କେସ୍ ହେଇଛି, କିଏ ଗୋଟେ ପୋଲିସକୁ ଡାକ।
दृष्टि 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 उठ दृष्टि कौन है तुम दृष्टि आखि गल दृष्टि दृष्टि नहीं कि हम नहीं तुम दृष्टि दृष्टि आखि गल दृष्टि दृष्टि आखि गल दृष्टि दृष्टि प्लीज आखि गल तुम दृष्टि आखि गल दृष्टि प्लीज दृष्टि दृष्टि आखि गल दृष्टि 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 आखि गल मत भर को जवाब दिं मत दृष्टि को देखार अच्छे ତାଙ୍କୁ ଥରେ ନ ଦେଖିବା ଯାଏ ମୁଁ ଶାନ୍ତିରେ ବସି ବି ପାରିବିନି ନା ନାଇଁ ମୁଁ ଆପଣଙ୍କ ଭିତରକୁ ଛାଡି ପାରିବିନି ଆଉ ଆପଣ ବି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବେ ପେସେଣ୍ଟଙ୍କର କଣ୍ଡିସନ ଭଲ ନାହିଁ ଏମିତିରେ ଆମେ କାହାକୁ ତାଙ୍କ ପାଖକୁ ଯିବା ପାଇଁ ଅନୁମତି ଦେଇପାରିବୁନି କଣ ପାଇଁ ଯିବାକୁ ଦେବେନି ଦୃଷ୍ଟି ମୋ ସ୍ତ୍ରୀ ମୁଁ କଣ ମୋ ସ୍ତ୍ରୀଙ୍କୁ ଦେଖିବାକୁ ଯାଇପାରିବିନି ଦେଖନ୍ତୁ ମୁଁ ତାଙ୍କ ପାଖରେ ରହିଲେ ତାଙ୍କୁ ବି ଟିକେ ଭଲ ଲାଗିବ ମୁଁ ଆପଣଙ୍କ ଆଗରେ ହାତ ଯୋଉଛି ପ୍ଲିଜ୍ ପ୍ଲିଜ୍ ମୋତେ ଭିତରକୁ ଯିବାକୁ ଦିଅନ୍ତୁ ଛାଡ଼ନ୍ତୁ ମୋତେ ମୁଁ ଦୃଷ୍ଟିଙ୍କ ପାଖକୁ ଯେମିତି ହେଲେ ଯିବି ରୁହନ୍ତୁ ସାର୍ ରୁହନ୍ତୁ ସାର୍ ସାର୍ ଆପଣ ଏମିତି ଜିଦ୍ କରନ୍ତୁନି ଆମେ ଆପଣଙ୍କୁ ଭିତରକୁ ଛାଡ଼ିପାରିବୁନି ଦେଖନ୍ତୁ ମୋତେ ବସ୍ କିଛି ସମୟ ପାଇଁ ଭିତରକୁ ଯିବାକୁ ଦିଅନ୍ତୁ ମୁଁ ବସ୍ ଦୃଷ୍ଟିଙ୍କୁ ଦେଖିକି ସାଙ୍ଗେ ସାଙ୍ଗେ ଚାଲି ଆସିବି ତାଙ୍କୁ ଯିବାକୁ ଦିଅ କିଛି ଦିନ ଭିତରେ ତମେ ପୁଣି ଥରେ ନିଜ ଆଖିରେ ପୁରା ଦୁନିଆ ଦେଖିପାରିବ ହେଲେ ଆଜି ତମେ ଆଖି ବନ୍ଦ କରି ପଡ଼ିଛ ଆଖି ଖୋଲ ଦୃଷ୍ଟି ମୁଁ ତମକୁ ଏମିତି ଦେଖିପାରିବିନି Thank you.
दृष्टि आउ का पे नो हेले दे तुमको मो पे तो आखी खुलिबा को ही पड़िबो हो दृष्टि और जो कथा म आजि पर्यंत तुमको कहि नथिली से कथा म आजि तुमको कहिबा को चाहू छी दृष्टि मु तुमको बहुत भलो पे मु गोटे मुहूर्त भी तुम बिना रही पारिबिनि हाँ दृष्टि मु सत कहूछि मो मनरे तुम पे बहुत भलो पाइबा अछि हेले एई कथा मु तुमको केबे भी कहि पारि नथिलि हेले तुम होश आसिबा परे मु तुमको कहिबि जे तमे ठीक कहुथिल भाउज भाई मंदिर रे ही अछन्ति चलो भाई हॉस्पिटल रे डॉक्टर तुमको खोजु चंती भाई मु बुझि पारु छी भाउजों को एमिति अवस्था रे देखि कि तुमको बहुत कष्ट होतबो किंतु भाई एही समय रे तुम्हें भाउजों को पखरे रहबा निहाती दरकार चलो भाई मु कथा मानु तुम्हें भाउजों को पखरे रहो चलो दृष्टि अवस्था देखी पार्टी से मुझे को किसी नक मंदिर को चली आसली मु भाविली मो भगवान को आगे प्रार्थना कले हूं तो दृष्टि जल्दी भल हो भाई आपत भांगी पड़े केमी हम मोर पूरा विश्वास जे सांगर कि हबनी छा डॉक्टर तो 24 घंटे समय देखिबे ता भीतर सांगंकर होश निश्चय फेरी आसीबो हां दिव्य तमे चिंता करनी आमे माने तमो संगरे अछु देखिबो दृष्टि जेमिति हेले भलो हि जेबे जस्मिन एटी कोन करछथि तम माने याकु निजे स कोन पे नै गेसछ देखो दिव्य तमे जहा कहो पछे हेले इमिति परिस्थिति रे मु तमो संगरे रहिबनी त ओ के रहिबो मु मानु छे तमे मो ऊपर रागिस बोली मते निजे पाखरे देखिबो को चाहुन किंतु निजे मन को केते मिछ कहिबो भाई तमको ए सब अजत कथा सुनिबो किछि दरकार नै तमे आगे हॉस्पिटल चलो सेठी डॉक्टर तमको अपेक्षा करछन्थि गले किछि पेपर रे तमको साइन करिवार अछि सब चेष्टा चलेछ किछि दिन भीतर ता खबर भी मिलि जइबो किंतु एटा त गोटे नॉर्मल एक्सीडेंट एथि पई एते इन्वेस्टिगेशन करबा कोन दरकार जदि से मना करबे आमे इन्वेस्टिगेशन बंद कर देबो कोहन त सर आपण मोठार कोन जानिबा को चाहुचोंथे आपण को कोन लागुछ आपण को स एक्सीडेंट बिषय रे कथाई गले दृष्टिंकर होस फेरी आसीबो विद्या तू निज को टे संभाले एमती व्यस्त हनी बाबा आम समस्ते तो सहित अच्छु दृष्टि कि हबनी तार होश आसीज हाँ बड़जा डाक्तर तो 24 घंटा मात्र वेट करने कहते तू टे धर्य धर देख आम दृष्टि निश्चय भल हो दिव्य बाबू मत बास एति जानिबार अच्छी एटा गोटे नॉर्मल एक्सीडेंट ना या पछरे कहार हाथ अच्छे जदि आप डाउट ताला हमें इन्वेस्टिगेशन आगे बढ़े
ସେଦିନ ରାତି ଅଧରେ ଆପଣଙ୍କ ଘର ଭିତରୁ କିଏ ଗୋଟେ ପଶି ଯାଇଥିଲା, କିନ୍ତୁ ସିସିଟିଭି ଫୁଟେଜରେ କିଛି ଜଣା ପଡ଼ିଲାନି। ମତେ ଲାଗୁଛି ହୁଏତ ଆକ୍ସିଡେଣ୍ଟ ସହିତ ତାର କିଛି ଲିଙ୍କ ଥାଇପାରେ। ଦେଖନ୍ତୁ ଏସବୁ କଥା ଆପଣ ପରେ ବି ହେଇପାରିବେ। ଆପଣ ଦେଖୁଛନ୍ତି ନା ଦିବ୍ୟର ଏବେ ମନ ଭଲ ନାହିଁ ବୋଲି, ଆପଣ ତାକୁ ଏବେ ଏସବୁ କିଛି ପଚାରନ୍ତୁନି, ସେ କିଛି ବି କହିପାରିବନି। ବିକି, ତୁ ତାଙ୍କୁ ସାଇଡ୍ରେ ନେଇ ଏ ବିଷୟରେ କଥା ହ, ମୁଁ ଏଠି ଦିବ୍ୟ ପାଖରେ ଅଛି। ସାର୍ ଚାଲୁନାହାନ୍ତି, ଆସନ୍ତୁ, ଚାଲନ୍ତୁ ଚାଲନ୍ତୁ, ସେଇଆଡ଼ୁ ସେଇଆଡ଼ୁ। ଦିବ୍ୟ ତୁ ଆସିଲୁ, ଆଗ ଟିକେ ବସିଯା। ଦେଖ ବାପା, ମୁଁ ତ ମନ କଥା ବୁଝିପାରୁଛି। ମୁଁ ଠିକ ଅଛି ନା ନାହିଁ ତମେ ଜାଣିପାରୁଛ ନା ଦୃଷ୍ଟି? ହଁ, ଏବେ ମୋ ମନକୁ ଟିକେ ଶାନ୍ତି ମିଳିଲା। ରୁହ ରୁହ, ମୁଁ ତମକୁ ଧରିଦଉଛି। ଜାଣିଛ ଦୃଷ୍ଟି, ତମର ହୋସ୍ ନଥିଲା ବୋଲି ମତେ ବହୁତ ଟେନସନ୍ ଲାଗୁଥିଲା। ଆମ ବାହାରେ ବସି ବାରମ୍ବାର ଖାଲି ଟାଇମ୍ ଦେଖୁଥିଲି ଯେ କେତେବେଳେ ତମର ହୋସ୍ ଆସିବ, ଆଉ ସେଇଥିପାଇଁ ମୁଁ ମା ଦକ୍ଷିଣ କାଳୀଙ୍କୁ ପ୍ରାର୍ଥନା କରୁଥିଲି ଯେ ତମର ଯେମିତି ଜଲ୍ଦି ହୋସ୍ ଆସିଯାଉ। ହେଲେ ସବୁ ପରେ ବି ମୋ ମନରେ ତମକୁ ନେଇ ଡର ଥିଲା। ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ ସବୁଦିନ ପାଇଁ ନିଜ ପାଖରେ ହାରିଯାଇଥାନ୍ତି, ଦୋଷୀ ହେଇଯାଇଥାନ୍ତି। ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ଆପଣ ଏମିତି କାହିଁକି କହୁଛନ୍ତି ଦିବ୍ୟ ବାବୁ? ମୋ ପାଇଁ ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି? କାହିଁକି ନା ମୁଁ ତମକୁ ଭଲ ପାଏ ଦୃଷ୍ଟି, ଭଲ ପାଏ ଦୃଷ୍ଟି, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ଆଇ ଲଭ୍ ୟୁ, ଆଇ ଲଭ୍ ୟୁ, ଆଇ ଲଭ୍ ୟୁ ସୋ ମଚ୍, ଆଇ ଲଭ୍ ୟୁ ସୋ ମଚ୍।
କରେଣ୍ଟ ଜଲ୍ଦି ଆସିବା ଦରକାର। ଆପଣ କ'ଣ ମୋ କଥା ଶୁଣିପାରୁନାହାନ୍ତି? ଏଇ କଟ୍ଆଉଟ୍ ମୋତେ ଦିଅନ୍ତୁ, ମୁଁ ସଜାଡ଼ି ଦେବି। ଆମ ହାତରେ ଜମା ବି ସମୟ ନାହିଁ ଭାଇ, ଗୋଟେ ସେକେଣ୍ଡ ଡେରି ହେଇଗଲେ ବି ବହୁତ ବଡ଼ ଅସୁବିଧା ହେଇଯାଇପାରେ। ଆଜି ସ୍ୱୟଂ ଭଗବାନ ଆସିଲେ ବି ତତେ ମୋ ହାତରୁ ବଞ୍ଚେଇ ପାରିବେନି ଦୃଷ୍ଟି। ତୋ ସ୍ୱାମୀ ଯାଇଛି ମିଟର ବୋର୍ଡ ପାଖକୁ, ମୁଁ ଏବେ ତୋ ମୁହଁରୁ ଏ ଅକ୍ସିଜେନ୍ ମାସ୍କ ବାହାର କରିଦେବି ଓ ତାପରେ ତୁ ସିଧା ଉପରକୁ ଚାଲିଯିବୁ। ତୋ ସ୍ୱାମୀ ମିଟର ଫ୍ୟୁଜ୍ ସଜାଡ଼ି ଫେରିବା ବେଳକୁ ତୁ ଆଉ ବଞ୍ଚି ନଥିବୁ ଦୃଷ୍ଟି। ମୁଇଁ ତାର ବାନ୍ଧି ଦେଇଛି, ବସ୍ ଆପଣ କଟ୍ ଆଉଟ୍ ଲଗେଇଦେଲେ ହସ୍ପିଟାଲରେ କରେଣ୍ଟ ଆସିଯିବ। ଜଲ୍ଦି ଜଲ୍ଦି ଲଗ ହେ ଭାଇ, ଜଲ୍ଦି ଲଗ। ଯାଉ, କରେଣ୍ଟ ଆସିଗଲା। ଏତେ ଜଲ୍ଦି କରେଣ୍ଟ କେମିତି ଆସିଲା? ତମେ ଏଠି କ'ଣ କରୁଛ? ମୁଁ ତମକୁ କିଛି ପଚାରୁଛି ପରା, ତମେ ଏଠି କ'ଣ କରୁଛ? ମୁଁ ଏ ପୋଛା କରୁଥିଲି ସାର୍, ଡକ୍ଟର କହିଛନ୍ତି ଆଇସିୟୁକୁ ସବୁବେଳେ ସଫା ରଖିବା ଦରକାର। ଏବେ ତ ହସ୍ପିଟାଲରେ କରେଣ୍ଟ ନଥିଲା, ତାହେଲେ ଅନ୍ଧାରରେ ତମେ କେମିତି ପୋଛା କରୁଥିଲ? ନାଇଁ ସାର୍, ମୁଁ ଅନ୍ଧାରରେ ଏଠିକି ଆସିନଥିଲି, କରେଣ୍ଟ ଆସିବା ପରେ ମୁଁ ଏଠିକି ଆସିଛି। ସିଷ୍ଟର, ତମେ ଦୃଷ୍ଟିର କଣ୍ଡିସନ ଚେକ୍ କର। କଣ ହେଲା? ତମେ ଏଠି ଛିଡ଼ା ହେଇ କଣ ଦେଖୁଛ? ମୁଁ ପୋଛା କରିବା ପାଇଁ ଆସିଥିଲି ସାର୍। ତମ କାମ ସରିଲାଣି? ଆଜ୍ଞା ଆଜ୍ଞା ସାର୍। ଯାଅ ଏଠୁ। ସାର୍, ଠିକ୍ ସମୟରେ କରେଣ୍ଟ ଆସିଯାଇଥିବାରୁ ଏବେ ଦୃଷ୍ଟି ମ୍ୟାଡ଼ାମ କଣ୍ଡିସନ ଭଲ ଅଛି, ନହେଲେ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା। ଡକ୍ଟର, ମୁଁ ବସ୍ ଗୋଟେ କଥା ବୁଝିପାରୁନି ଯେ ହଠାତ୍ ହସ୍ପିଟାଲରୁ କରେଣ୍ଟ କେମିତି ଚାଲିଗଲା, ଆଉ ଆପଣଙ୍କ ପାୱାର ବ୍ୟାକ୍ଅପ୍ ସିଷ୍ଟମ୍ ବି ଫେଲ୍ ହେଇଗଲା। ୱି ଆର୍ ଭେରି ସରି ଦିବ୍ୟ ବାବୁ, ଏ ବିଷୟରେ ଆମ ହାଇରଥିକୁ ଆମେ ନିଶ୍ଚୟ ଜଣେଇବୁ।
ଆଗକୁ ଏମିତି ଅସୁବିଧା ହବନି। ଆପଣ ବ୍ୟସ୍ତ ହୁଅନ୍ତୁନି ଦିବ୍ୟ ବାବୁ, ଦୃଷ୍ଟି ମ୍ୟାଡମ କଣ୍ଡିସନ ଏବେ ଷ୍ଟେବୁଲ ଅଛି, ଆମେ ଆମ ତରଫରୁ ସବୁ ଟ୍ରିଟମେଣ୍ଟ କରିସାରିଛୁ। ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କର ଯେମିତି ଜଲ୍ଦି ହୋସ ନେଇଛେ ହଉ, ଆମେ ଆସୁଛୁ। ନାଇଁ ଦୃଷ୍ଟି, ନାଇଁ ତମେ ମୋତେ ଛାଡ଼ି କୁଆଡ଼େ ବି ଯାଇପାରିବନି ଦୃଷ୍ଟି, ମୋତେ ଛାଡ଼ି କୁଆଡ଼େ ବି ଯାଇପାରିବନି। ତମେ ବଞ୍ଚିଛ ଜାଣିଛି ଦୃଷ୍ଟି, ତମେ ବଞ୍ଚିଛ। ଦୃଷ୍ଟି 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 ଆଖି ଖୋଲ, ଦୃଷ୍ଟି ଆଖି ଦେଖ ଦେଖ, ମୁଁ ତମ ପାଖରେ ଅଛି, ମୁଁ ତମ ସାମ୍ନାରେ ଅଛି, ଦେଖ ମୋତେ ଦୃଷ୍ଟି, ତମ ଦିବ୍ୟ ବାବୁ ତମ ପାଖରେ ଅଛନ୍ତି, ଦେଖ ଦୃଷ୍ଟି ତୋରଟି ଆଖି ଖୋଲିବି ଦେଖ। ତମେ କିଛି କହୁନ କାହିଁକି ଦୃଷ୍ଟି, ମୋ କଥାର ଉତ୍ତର କଣ ପାଇଁ ଦଉନ ତମେ? ଆଜି ପର୍ଯ୍ୟନ୍ତ ଦିବ୍ୟ ବାବୁ କହି ମୋ ପଛରେ ପଡ଼ିଥିଲ, ହେଲେ ଆଜି ଯେତେବେଳେ ମୁଁ ତମ ପଛରେ ପଡ଼ିଛି, ମୋ ପାଖରୁ ମୁହଁ ବୁଲେଇ ନେଉଛ, ଏତେ ଚଟ ପରେ ତମେ କେମିତି ହେଇପାର ଦୃଷ୍ଟି କେମିତି? ଥରେ ତ ଆଖି ଖୋଲ ଦୃଷ୍ଟି, ମୋତେ ଥରେ ଦେଖ, ପ୍ରେମ କ'ଣ ଭଲ ପାଇବା କ'ଣ ମୁଁ ଜାଣିନଥିଲି, ଭାବ ପ୍ରଣତା କ'ଣ ଆବେଗ କ'ଣ ମୁଁ କେବେ ଅନୁଭବ କରିନଥିଲି। ଯେତେବେଳେ ମୁଁ ଏସବୁ ଅନୁଭବ କରିବାକୁ ଆରମ୍ଭ କଲି, ଜାଣିବାକୁ ଆରମ୍ଭ କଲି, ସେତେବେଳେ ତମେ ମୋ ପାଖରୁ ମୁହଁ ବୁଲେଇ ନେଉଛ। ନାଇଁ ଦୃଷ୍ଟି ନାଇଁ, ତମେ ମୋତେ ଧୋକା ଦେଇପାରିବନି, ଆଖି ଖୋଲ ଦୃଷ୍ଟି ଆଖି ଖୋଲ, ତମକୁ ତମ ଦିବ୍ୟ ବାବୁଙ୍କ ରଣ ଦୃଷ୍ଟି ଆଖି ଖୋଲ, ଆଖି ଖୋଲ ଦୃଷ୍ଟି ଦୃଷ୍ଟି ଆଖି ଖୋଲ ଦୃଷ୍ଟି। କେତେ ଥର ଡାକିଲେଣି ହେଲେ ମୋ କଥା ଜମା ଶୁଣୁ ନାହାନ୍ତି, ଦେଖୁ ମୋ ଭାଇଟା ପରା, ତୁ ଭାଉଜଙ୍କୁ ବୁଝା, ତାଙ୍କୁ କହ କହ ତାଙ୍କୁ ଆଖି ଖୋଲିବାକୁ, ପିକୁ ଏ ପିକୁ ତୁ କହ ଟିକେ ତୋ ଭାଉଜଙ୍କୁ ଆଖି ଖୋଲିବା ପାଇଁ କହୁ, ଦେଖୁ ଦେଖୁ ମୋ କଷ୍ଟକୁ ଟିକେ ବୁଝେଇବାକୁ ଚେଷ୍ଟା କର, ତୁ ତୋ ଭାଉଜଙ୍କୁ ଉଠା କହ ତାଙ୍କୁ ବୁଝେଇବାକୁ ଚେଷ୍ଟା କର, କହ ପିକୁ କହିବି ନା ଜହ୍ନର ମାନେ କ'ଣ, ସାଥି ବିନା ସାଙ୍ଗର ଅସ୍ତିତ୍ୱ କ'ଣ, ଛନ୍ଦ ବିନା ଗୀତ, ବର୍ଷା ବିନା ଭୂଇଁ, ରାଗିଣୀ ବିନା ରାଗ, ରେଣୁ ବିନା ପରାଗ, ମାନ ବିନା ପ୍ରେମ, ଆଉ ଦୃଷ୍ଟି ବିନା ଦିବ୍ୟ କ'ଣ କେବେ ସମ୍ଭବ ହେଇପାରିବ? ନାଇଁ ଦେଖ ସବୁ କେବେ ବି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ, ଭାଉଜଙ୍କୁ କହ ଆଖି ଖୋଲିବାକୁ, କହ ତାକୁ ଏସବୁ ବୁଝା ବୁଝେଇକି କହ ଭାଉଜଙ୍କୁ ଆଖି ଖୋଲିବାକୁ, କହ ପିକୁ କହ ମୋ ଭାଇଟା ପରା, ମୋ ଭାଇଟା ମୋ କଥା ଶୁଣୁ, ତୁ ଦୃଷ୍ଟି ଭାଉଜ ମୁଁ କହ ତାକୁ ଆଖି ଖୋଲିବା ପାଇଁ, କହ କହ ପିକୁ ଭାଇଟା ପରା କହ। ଦିବ୍ୟ ନିଜକୁ ଟିକେ ସମ୍ଭାଳ, ଦିବ୍ୟ ଟିକେ ଧୈର୍ଯ୍ୟ ଧର, ଡକ୍ଟର ତ କହିସାରିଛନ୍ତି ଯେ ଦୃଷ୍ଟି ଆଉ ଚୁପ୍ କର ଜାପେନ୍ ଏ ଡକ୍ଟର। ମୁଁ ଦୃଷ୍ଟିଙ୍କର କିଛି ବି ହେଇନି, କିଛି ବି ହେଇନି।
चली जाओ, चली जाओ, चली जाओ मो सामना।